नमस्कार आपन देखछन अर्गस अपडेट आपन स मोबिस्मी प्रथम हेडलाइंस विजिलेंस जेलर सरकारी बाबू खरियार रेंजर सदानंद सुनानी का घरे रेड राज्यर छठे स्थान रे एक काल चढ़ाऊ रायगडा स्थित जॉइंट पीडब्ल्यूडी असिस्टेंट इंजीनियर को वास भवन रे मध्य चिकित्सा त्रुटि जगू युवकों मृत्यु नरसिंहपुर घर नरसिंह नाँ में अभोग बागधुरी छक शव रखी कटक नरसिंहपुर रास्ता अवरोध क्षतिपूरण सह डाक्टरों विरोध में कार्यानुषान दावी विधानसभा मंडी ताती पांच दिन है चली पार नहीं गृह मुख्यमंत्री को प्रदीप्त नायकों चिठी पर भी हलानी समाधान आज नवीन नवास अभिमुख जिले बीजेपी विधायक शीतल भंडार पर तातिले चाषी विडीओ चौकी उपरको फोपाड़े टमाटो बैगण जाजपुर बरी अंचल आसला सरकारी अधिकारी हटहटार दृश्य ट्रक सह धक्का है ट्रलर ड्राइवर मृत मयूरभंज पाणीपोषी छक मर्मतुत दुर्घटना मद्यपान जो भारसाम्य हर दुर्घटना सूचना महंगा डबल मर्डर घटन परिवार को केबे न्याय दोषी को गिरफ दावी बीजेपी पदयात्रा मार्च 20 रे विधानसभा घेराव मुदाला नंबर 13 मंत्री प्रताप जेना सुरक्षा डीजीपी थिबा अभियोग बढ़ुछे ताती 19 जाए सुखिला पाग आसंता दुई दिन पर्यंत तापमात्रा 2 रु 3 डिग्री बढ़िया संभावना 20 रु 8 जिला को वर्षा अलर्ट भुवनेश्वर राज्य सबुठ उत्तप्त सहर एवं भारत इंग्लैंड टी20 चतुर्थ मुकाबला आज अहमदाबाद मोदी स्टेडियम रे संध्या 7:00 रे मैच विजय लक्ष्य रे पड़िया को लाइव टीम इंडिया विजिलेंस चालर सरकारी बाबू नुआपड़ा जिला खरियार रेंजर सदानंद सुनानी का घरे विजिलेंस रेड होछि आय बहिर्भूत संपत्ति ठूल अभियोग रे राज्यर छठ स्थान में विजिलेंस पक्षर चढ़ाऊ चली रायगड़ा स्थित ज्वाईं बासभवन में चढ़ाऊ हो ज्वाई वीरेन्द्र खुरा पीडब्ल्यूडी असिस्टेंट इंजीनियर रायगड़ा सहर बालाजी टावर बासभवन में विजिलेंस पक्षर जांच कर रायगड़ा विजिलेंस एक स्वतंत्र टीम संपत्ति जांच वर्तमान चढ़ाऊ चली सठिक आकलन हो ना बेले विजिलेंस डीएसपी कहते तेज चढ़ाऊ शेष पर समस्त तथ्य जमापड़ सूचना रही वीरेन्द्र खुरा असिस्टेंट इंजीनियर आर डी पीडब्ल्यूडी रायगड़ा घर रेड चलती शशुर सदानंद सुनानी नाँ से अभियोग आय बहिर्भूत संपत्ति ठूल अभियोग नुआपड़ा भी रेड चलती से संबंध में ये किसी संपत्ति थपर रेड चलती रेड बर्तमान कंटिन्यू कर बर्तमान सुधा आकलन है चलती जस्ट चलती आरंभ हो रिलेटेड आम छः जगह रेड होती रायगड़ा गोटे तेज संपर्कित अधिक सूचना पाई आम सहित रायगड़ फोन लाइन में जोड़ा प्रतिनिधि अजय रथ अजय आय बहिर्भूत संपत्ति तो क्यों रही जो कि विजिलेंस पक्षर पाखापाखि राज्य छठ स्थान में चढ़ाऊ एककालन कर बड़ कथा खरिया रेंजर सदानंद सुनानी का घर रेड हो ठीक लिंक कर जी कि ज्वाई वीरेन्द्र खुरा घर एककालन चढ़ाऊ जारी रही हाँ निश्चित भाव देखु विस्मी नुआपड़ा जिलार खरिया रोड रेंजर अच्छा सदानंद सुनानी जो बर्तमान कौन मान गोटे इलिगेशन आसिक बर्तमान विजिलेंस तरफ चढ़ाऊ चलती छोटे स्थान में गोटे हूँ भवानीपाटना गोटे हूँ खरिया रोड आउ गए हूँ अंट हूँ रायगड़ा रायगड़ा ज्वाई अच्छा बालाजी टावर ज्वाई रहती सी अच्छा वीरेन्द्र खोरा पीडब्ल्यू असिस्टेंट इंजीनियर बर्तमान घर रेड चलती तो रायगड़ टीम अनंत प्रसाद मल्लिक डीएसपी तत्वाधान बर्तमान रेड चलती तो बर्तमान से जहाँ सूचना दूसरे आमको एवं बर्तमान पर्यटन कौन प्रकार सठिक आकलन हो ना से सूचना दूसरे विस्मी अजय पाखापाखी केतोटी टीम एथरे नियोजित अछंते छोटी टीम छोटी स्थान में चढ़ाऊ कर सूचना दूसरे विजिलेंस डीएसपी अनंत प्रसाद मल्लिक किंतु जो सठिक सूचना देखते केवल भवानीपाटना खरिया रोड रायगड़ा अन्य तीन स्थान से सूचना दे पार ना कि से जहाँ कहते आज मानने गोटे समय छोटी स्थान में रेड हो सूचना दूसरे विजिलेंस डीएसपी अनंत प्रसाद मल्लिक विस्मे भाव अजय जाना चाहिए पाखापाखि केते संपत्ति रही किसी आकलन है कि बर्तमान सुधा सेमती कौन जहाँ सूचना रही बर्तमान सुधा कौन आकलन मानने रेड मध्य बर्तमान सुधा जारी रही आकलन बर्तमान सुधा सेमती किसी आकलन होना आकलन हवा पर मैं रेड सर संपूर्ण सूचना देवा मैंने से प्रकाश करते समस्त नजर रही बहुत बहुत धन्यवाद अजय आप समस्त सूचना
ଚିକିତ୍ସାରେ ତ୍ରୁଟି ଯୋଗୁଁ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଏକଡାଳସ୍ଥିତ ଏକ ଘରୋଇ ନର୍ସିଂ ନାଁରେ ଆସିଛି ଅଭିଯୋଗ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ନର୍ସିଂହୋମ୍ର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକ। ଏଥିପାଇଁ ବାଘଧରିଆ ଛକରେ ଶବକୁ ରଖି 65 ନମ୍ବର ରାଜ୍ୟ ରାଜପଥ ତଥା କଟକ ନରସିଂହପୁର ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଚାଷୀଙ୍କ ଅଭିଯୋଗ ନ ଶୁଣି ହଟହଟା ଭିଡ଼ିଓ। ଶୀତଳ ଭଣ୍ଡାର ପାଇଁ ବିଡ଼ିଓଙ୍କ ଚୌକି ଉପରକୁ ଟମାଟୋ ଫୋପାଡ଼ିଲେ ଚାଷୀ। ଯାଜପୁର ଜିଲ୍ଲା ବରିରେ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। ବରି ଅଞ୍ଚଳରେ ଆବଶ୍ୟକ ବଜାର ନଥିବା ବେଳେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ, ଫଳରେ ଟମାଟୋ କିଲୋ 2 ଟଙ୍କା ଏବଂ ବାଇଗଣ କିଲୋ 2.5 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପରିକି କେତେକ ଚାଷୀ ଟମାଟୋ ଏବଂ ବାଇଗଣ ତୋଳୁନାହାନ୍ତି, ବିଲରେ ପରିବା ନଷ୍ଟ ହେବାକୁ ବସିଲାଣି। ଆବଶ୍ୟକ ବଜାର ନଥିବାରୁ ଶହ ଶହ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବୁଧବାର ଚାଷୀମାନେ ତାତିଥିଲେ। ଟମାଟୋ ଏବଂ ବାଇଗଣ ଚାଷୀମାନେ ବିଡ଼ିଓଙ୍କ ଚୌକି ଉପରକୁ ଟମାଟୋ ଏବଂ ବାଇଗଣ ଫୋପାଡ଼ିବା ଦେଖିବାକୁ ମିଳିଛି। ଆଜ୍ଞା, ମାର୍କେଟରୁ ତ ଏଠି ବେପାରୀ ତ ଆସୁନାହାନ୍ତି, 2 ଟଙ୍କାରେ ବି ବିକ୍ରି ହେଉନି, 25 ଅଡ଼ିକି କିଆରେ ଗଦା ହେଇଛି। ଆଉ କ'ଣ କରିବୁ ଆମେ, ଆଉ ଚାଷୀ କ'ଣ କରିବୁ, ଗୋଟେ ଏକର ବିଲ ହେଇ 25 ଅଡ଼ିକି ଗଦା ହେଇଛି। ମଟର ତ ବିକ୍ରି ହେଇପାରୁନି, 25 ଅଡ଼ିକି ନଷ୍ଟ ହେଉଛି। ଆମ ଏରିଆରେ ଯଦି ଗୋଟେ କୋଲ୍ଡ ଷ୍ଟୋର୍ ଥାଆନ୍ତା ଆମେ ଉପକୃତ ହେଇପାରିଥାନ୍ତୁ। ଏ ପରିବା ଏମିତି ଶସ୍ତା ହେଇଯାଇଛି ଯେ ଆଉ ଆମେ ତାକୁ ବିକ୍ରି କରିପାରୁନୁ। କିଲୋ 2 ଟଙ୍କାରେ ମଧ୍ୟ କୌଣସି ବେପାରୀ କିମ୍ବା ଖାଉଟି ନେଉନାହାନ୍ତି। ଆଉ ଏଠି କୋଲ୍ଡ ଷ୍ଟୋର୍ର କୌଣସି ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କ ପାଖରେ ବହୁତ ଥର ଆପତ୍ତି ଅଭିଯୋଗ କରିଛୁ ଯେ କୋଲ୍ଡ ଷ୍ଟୋର୍ ଗୋଟେ କରାଯାଉ, ବ୍ଲକ୍ ସ୍ତରରେ ଗୋଟେ କୋଲ୍ଡ ଷ୍ଟୋର୍ କରିଲେ ଆମେ ଏଇ ଜିନିଷଗୁଡ଼ା ଯେଉଁଗୁଡ଼ା ଏଠି ଚାଷର ଅମଳ ହେଉଛି ଆମେ ରଖିପାରନ୍ତୁ ଏବଂ ସମୟ ଅନୁସାରେ ତାକୁ ବିକ୍ରି କରିକି 2 ପଇସା ପାଆନ୍ତୁ। ଦୀର୍ଘ 20 ବର୍ଷ ହେଲା ଶୀତଳ ଭଣ୍ଡାର ହଉ ବୋଲି ସରକାରଙ୍କୁ ଚିଠି ଲେଖୁଛୁ, ଧାରଣା ଦେଉଛୁ, ଯାହାର ରେଜଲ୍ଟ ଗତ 15 ଦିନ ଭିତରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ବାହାର କରିଛି। ବିଶ୍ୱରେ ଭାରତ ହେଉଛି ଅତି କ୍ଷୁଧିତ ଦେଶ, ତେଣୁ ଚାଷୀ ଆତ୍ମହତ୍ୟା ଭାରତରେ କରୁଛି। ତେଣୁ ବାଧ୍ୟ ହୋଇକି ଆମେ ବିଡ଼ିଓଙ୍କର ଏସି ରୁମ୍କୁ ଆମେ ବାଇଗଣ ଟମାଟୋ ଯେଉଁଟାକ 2 ଟଙ୍କା ବର୍ତ୍ତମାନ ଦର ରହିଛି କିଲୋ ତାକୁ ଫୋପାଡ଼ିଲୁ। ଚାଷୀ ଯଦି ଏହି ପ୍ରକାର ରହେ ଚାଷୀ ଆତ୍ମହତ୍ୟା ହିଁ ମୁଖ୍ୟ ହେବ, ଆଉ ବାଟ ନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଉପସ୍ଥିତି ଜାହିର କଲେ ମାଓବାଦୀ। ଯୁଗସାଇ ପାଟଣାଠାରେ ଏକ ମାଓ ପୋଷ୍ଟର ଲାଗିଛି। ଏକ ପୋଷ୍ଟରରେ ନୂତନ ପ୍ରସ୍ତାବିତ ସିଆର୍ପିଏଫ୍ କ୍ୟାମ୍ପ, ଯୁବକଙ୍କୁ ପୋଲିସ ଇନ୍ଫର୍ମର ବନାଇବା, କଳାହାଣ୍ଡିର ଖଣିଜ ସମ୍ପଦକୁ କମ୍ପାନୀ ହାତରେ ଟେକିଦେବାକୁ ବିରୋଧ କରାଯାଇଛି। ସିପିଆଇ ମାଓବାଦୀ କଳାହାଣ୍ଡି ଏରିଆ କମିଟି ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ନାଇରା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। 8 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 13 ତାରିଖ ବିଳମ୍ବିତ ରାତିରେ ନାଇରା ଗାଁରେ ଘଟିଥିଲା ଗୁଳିକାଣ୍ଡ, ଯେଉଁଥିରେ କିରଣୀ ଟାକିରି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଗୁଡ଼ାରୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରି ମୃତ କିରଣଙ୍କ 2 ପତ୍ନୀ, ଶାଶୁଙ୍କ ସମେତ ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ଦେଶୀ ବନ୍ଧୁକ, 4ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ମୃତ କିରଣ ଜଣେ ମଦ୍ୟପ ଏବଂ ପାରିବାରିକ କଳହ ଲାଗି ରହିଥିବା ଯୋଗୁଁ ଏଭଳି ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିବା ପୋଲିସ ତରଫରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନାରୀ ପୋଖରୀ ଗାଁ କେନାଲରୁ ବିରଳ ପ୍ରଜାତିର ସାମୁଦ୍ରିକ ଜୀବ ଜାଲରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ଓଜନ ପ୍ରାୟ 300 ଗ୍ରାମରୁ ଅଧିକ ହେବ। ଏହାର ପଛପଟରେ ଏକ ଲାଙ୍ଗୁଡ଼ ଥିବା ଦେଖିବାକୁ ମିଳିଛି, ଯାହାକି ଶତ୍ରୁଙ୍କୁ ଆକ୍ରମଣ କରିବା ପାଇଁ ରହିଛି। ଏହି ବିରଳ ଜୀବକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରକ୍ ସହ ଧକ୍କା ହେଲା ଟ୍ରଲର, ଘଟଣାସ୍ଥଳରେ ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପାଣିପୋଷୀ ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବାଙ୍ଗିରିପୋଷୀ ଥାନା ବୁଡ଼ାମରାରୁ ଧାନ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ଯାଉଥିବା ବେଳେ ଗହମ ବୋଝେଇ ଟ୍ରଲର ସହ ଧକ୍କା ହୋଇଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଛି ଏବଂ ହେଲ୍ପର ଫେରାର ଥିବା ଜଣାପଡ଼ିଛି।
ଖବର ପାଇ ଝାରପୋଖରିଆ ଥାନା ଆଇଏସ୍ସି ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭରକୁ ବାରିପଦା ପିଆରେ ମେଡିକାଲ କଲେଜକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ ଡ୍ରାଇଭରର ପରିଚୟ ମିଳିପାରିନଥିବା ବେଳେ ମାତ୍ରାଧିକ ମଦ୍ୟପାନ ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଯାହା ସୂଚନା ମଧ୍ୟ ରହିଥିଲା କି ଆସିଥିଲେ ଏବଂ ଆଜି ମଧ୍ୟ ଯାଞ୍ଚ କରାଯାଇଛି। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର ତିନି ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀ ନାୟକ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ତାହା ଉପରେ ଆଲୋଚନା କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଜନପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଗତକାଲି ଏନ୍ଏସ୍ଜି ଟିମ୍ ଯାଞ୍ଚ କରୁଥିଲେ, ଆଜି ଯାହା ସୂଚନା ରହିଛି କି ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଏ ଏବଂ ଯାଞ୍ଚ କରାଯାଉଛି, ଅଧିକ ଅପଡେଟ୍ କ'ଣ ରହିଛି? ନିଶ୍ଚିତ ବିସ୍ମି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ସେଥିପାଇଁ ଗତକାଲି ଏନ୍ଏସ୍ଜିର ତିନି ଜଣିଆ ଟିମ୍ ଆସିଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିଥିଲେ ଏବଂ ଶ୍ରୀମନ୍ଦିରରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ହୋଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରିଥିଲେ। ତେବେ ଆଜି ମଧ୍ୟ ଭୋରୁ ଭୋରୁ ଏନ୍ଏସ୍ଜିର ତିନି ଜଣିଆ ଟିମ୍ ଆସିଛନ୍ତି, ଡ୍ରୋନ୍ ଯୋଗେ ଶ୍ରୀମନ୍ଦିରର ସୁରକ୍ଷା କିଭଳି ଭାବରେ କରାଯାଇପାରିବ ତା'ର ଫଟୋ ଉତ୍ତୋଳନ କରିଛନ୍ତି ଏବଂ ଡ୍ରୋନ୍ ଯୋଗେ ମଧ୍ୟ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିଛନ୍ତି। ଆପଣ ଜାଣିଛନ୍ତି ଯେଉଁ ଐତିହ୍ୟ କରିଡ଼ର ଯେଉଁ ପ୍ରକଳ୍ପ ଆରମ୍ଭ ହେବ କିଛି ଦିନ ତଳେ ବିଧାନସଭାରେ ଯାହା ପାରିତ ହୋଇଥିଲା, ସେ ଐତିହ୍ୟ କରିଡ଼ର ପ୍ରକଳ୍ପ ଆରମ୍ଭ ହେଲେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ହୋଇପାରିବ ଏବଂ ବର୍ତ୍ତମାନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ଚାଲିଛି, ଐତିହ୍ୟ କରିଡ଼ର ନିର୍ମାଣ ହେଲେ ଆହୁରି କିଭଳି ଭାବେ ଶ୍ରୀମନ୍ଦିରକୁ କଡ଼ାକଡ଼ି ଭାବେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ଆଜି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ରହିଛନ୍ତି କୌଶିକ ନାୟକ, ସିଏ ସିଧାସଳଖ ଆଲୋଚନା କରିଛନ୍ତି, ପୁରା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏନ୍ଏସ୍ଜିର ତିନି ଜଣିଆ ଟିମ୍ ସହିତ। ଆପଣ ଜାଣିଛନ୍ତି ଯାହା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଖବର ମିଳିଛି ଏବଂ ଯାହା ଗୁଇନ୍ଦା ସୂତ୍ରରୁ ମଧ୍ୟ ଖବର ମିଳିଛି, ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ହାମଲା ହେବାର ବା ଆତଙ୍କବାଦୀ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଥିଲା ଏବଂ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ନିଶ୍ଚିତ ଭାବରେ କିଭଳି ଭାବରେ ଆତଙ୍କବାଦୀ ହାମଲାକୁ ବା ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି, ସେହି ପରିପ୍ରେକ୍ଷୀରେ ଆମେ କହିବା ଶ୍ରୀମନ୍ଦିର ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ରହୁଛି। ତ ନିହାତି ଭାବରେ ଗତକାଲି ଯେ ଏନ୍ଏସ୍ଜିର ତିନି ଜଣିଆ ଟିମ୍ ଆସିବା ପରେ ଆଜି ଭୋରୁ ଭୋରୁ ମଧ୍ୟ ଏନ୍ଏସ୍ଜିର ତିନି ଜଣିଆ ଟିମ୍ ଆସିଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ କରି ହେରିଟେଜ୍ କରିଡ଼ର ନିର୍ମାଣ ହେଲେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କ'ଣ ଚାଲିଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଆଗକୁ କିଭଳି ଭାବରେ ଆହୁରି କଡ଼ାକଡ଼ି ହୋଇପାରିବ ତାହା ଉପରେ ମଧ୍ୟ ଫୋକସ୍ କରାଯାଇଛି। ବିସ୍ମି, ଆଲୋକ, ଜାଣିବା ପାଇଁ ଚାହିଁବା ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଗତକାଲି ମଧ୍ୟ ଏନ୍ଏସ୍ସି ଟିମ୍ ଆସିଲେ, ଆଜି ମଧ୍ୟ ସକାଳୁ ସକାଳୁ ତିନି ଜଣିଆ ଟିମ୍ ଆସି ଯାଞ୍ଚ କରୁଛନ୍ତି, ତେବେ ବର୍ତ୍ତମାନ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି ନା ସେଠାରୁ ଯାଞ୍ଚ କରି ଯାହା ରିପୋର୍ଟ ଦେଇ ସେଠାରୁ ପଳାଇଗଲେଣି, ଏଭଳି କି ସୂଚନା ଆସୁଛି କି? ଦେଖନ୍ତୁ ବିସ୍ମି, ଗତକାଲି ଯେତେବେଳେ ଏନ୍ଏସ୍ଜିର ତିନି ଜଣ ଟିମ୍ ଆସିଥିଲେ ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଅନୁଧ୍ୟାନ କରିକି କିଛି ସମୟ ପରେ ପଳାଇ ଯାଇଥିଲେ, କିନ୍ତୁ ଆଜି ଯାହା ସୂଚନା ଆସି ପହଞ୍ଚୁଛି ଭୋରୁ ଭୋରୁ ତିନି ଜଣ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି, ଡ୍ରୋନ୍ ଯୋଗେ ଶ୍ରୀମନ୍ଦିରର ସୁରକ୍ଷାକୁ ଯାଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ପୁରୀରେ ଅଛନ୍ତି କି ନାହିଁ ତାହା ତ ପୋଲିସ ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ପୁରୀ ଏସ୍ପି ଯିଏ ରହିଛନ୍ତି କେ ବିଶାଲ ସିଂ ଆଉ କିଛି ସମୟ ପରେ ଅର୍ଥାତ୍ 10 ସମୟରେ ମଧ୍ୟ ଡାକିଛନ୍ତି, ଏକ ପ୍ରେସ୍ ମିଟ୍ ଡାକିଛନ୍ତି, ବିସ୍ତୃତ ଭାବରେ ସେ ବିଷୟରେ ମଧ୍ୟ ସେ ଗଣମାଧ୍ୟମକୁ ଅବଗତ କରିପାରନ୍ତି। ତ ନିହାତି ଭାବରେ ଆମେ କହିପାରିବା ଏନ୍ଏସ୍ଜିର ଟିମ୍ ଆସିଛନ୍ତି, ଯେହେତୁ ଜୁନ୍ 1 ତାରିଖରେ ଆପଣ ଜାଣିଛନ୍ତି ଜୁନ୍ ମାସ 1 ତାରିଖରୁ ଯେହେତୁ ହେରିଟେଜ୍ କରିଡ଼ର ପ୍ରକଳ୍ପ କାମ ଆରମ୍ଭ ହେବ, ସେଥିପାଇଁ ଜୁନ୍ 1 ତାରିଖ ପୂର୍ବରୁ ଏନ୍ଏସ୍ଜି ଟିମ୍ ଆସିକି ବିସ୍ତୃତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ନିହାତି ଆଲୋକ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଦ୍ୱିତୀୟ ଗେଟ୍କୁ ପ୍ରଶାସନ ଜାଣିଶୁଣି ବନ୍ଦ କରିବା ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ମେଡିକାଲର ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଗେଟ୍କୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ବନ୍ଦ କରିଦେଇଛନ୍ତି। ଗେଟ୍ ଦେଇ ରୋଗୀଙ୍କୁ ଆସିବା ପାଇଁ 5 ମିନିଟ୍ ସମୟ ଲାଗେ। ଏହି ଦ୍ୱାର ଦେଇ ରୋଗୀ ସହଜରେ ମେଡିକାଲ ଆସି ବିନା ଖର୍ଚ୍ଚରେ ଚିକିତ୍ସା କରିଯାଆନ୍ତି, ହେଲେ ଏହାକୁ ଜାଣିଶୁଣି ବନ୍ଦ କରି ଦିଆଯାଇଛି। ତେବେ ଉକ୍ତ ଗେଟ୍କୁ ତୁରନ୍ତ ଖୋଲିବା ପାଇଁ
ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା କରାଯାଇଥିବା ବେଳେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଡିଆର୍ସି କ୍ଷମା କରିବେ, ଆର୍ଡିସି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାପାଳ ଏବଂ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ପୁଣି ଦେବାକୁ ପଡ଼ିବ ଗୁରୁତ୍ୱ, ନହେଲେ ସାରା ଦେଶରେ ସଂକ୍ରମଣ ମାମଲା ପୁଣି ଯଦି କହିବା ବଢ଼ିବାରେ ଲାଗିଛି। ତେବେ ଯେଉଁଭଳି ଭାବରେ କେତେକ ରାଜ୍ୟରେ ଅଚାନକ କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଏଥିସହ ଆଣ୍ଟିଜେନ୍ ଟେଷ୍ଟ ଭରସାରେ ଚାଲିଥିବା ଓଡ଼ିଶା ସମେତ କିଛି ରାଜ୍ୟକୁ ଆର୍ଟିପିସିଆର୍ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନାର ୟୁଟର୍ଣ୍ଣକୁ ନେଇ ଚିନ୍ତା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ୍ ସମୀକ୍ଷା ବୈଠକ, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ, ଲକ୍ଡାଉନ୍ ପରିବର୍ତ୍ତେ ମାଇକ୍ରୋ ଜୋନିଂ ବ୍ୟବସ୍ଥା। ଦେଶରେ ୟୁଟର୍ଣ୍ଣ ନେଉଛି କରୋନା। ଅଧିକାଂଶ ସହରରେ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି, ତେବେ ଏହାକୁ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ୍ ସମୀକ୍ଷା ବୈଠକ କରିଛନ୍ତି। ଦେଶରେ ହଠାତ୍ କରୋନା ସଂକ୍ରମଣ ବଢ଼ିବାରୁ ଏହାର କାରଣ ଏବଂ ଏହାକୁ କିପରି ରୋକାଯାଇପାରିବ ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବୈଠକ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଦେଶରେ କୋଭିଡ୍ ସ୍ଥିତି ବିଷୟରେ ବ୍ୟାଖ୍ୟା କରିଥିଲେ। ଅନ୍ୟ ଦେଶ ଅପେକ୍ଷା ଭାରତରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା କମ୍ ଥିବାବେଳେ 96% କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଶେଷ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ବୃଦ୍ଧି ହୋଇଛି ବୋଲି ଏକ ସ୍ପଷ୍ଟ ସୂଚନା ମିଳିଛି। ଭାରତରେ ମହାରାଷ୍ଟ୍ର ଏବଂ ପଞ୍ଜାବ ପରି ଅଳ୍ପ କେତେକ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି। ଯଦି ବର୍ତ୍ତମାନ ସମୟରେ ଏହାକୁ ନିୟନ୍ତ୍ରଣ ନ କରାଯାଏ ଦେଶ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖିପାରେ, ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ବିଶେଷ ଚିନ୍ତା କି ଆପ କର ଭି ରହେ ହୈଁ ଔର କରନେ କି ଜରୁରତ ଭି ହୈ। ହମ ୟେ ଭି ଦେଖ ରହେ ହୈଁ କି ମହାରାଷ୍ଟ୍ର ଔର ଏମପି ମେ ଟେଷ୍ଟ ପଜିଟିଭିଟି ରେଟ ବହୁତ ଜ୍ୟାଦା ହୈ ଔର କେସୋ କି ସଂଖ୍ୟା ଭି ବଢ଼ ରହି ହୈ, ବହୁତ ଆ ରହେ ହୈ। ଇସ ବାରେ ମେ କଇ ଏସେ ଇଲାକୋଁ ଏସେ ଜିଲୋଁ ମେ ଭି ୟେ ବୃଦ୍ଧି ଦେଖନେ କୋ ମିଲ ରହି ହୈ, ଜୋ ଅଭି ତକ ଖୁଦ କୋ ବଚାଏ ହୁଏ ଥେ, ସେଫ ଜୋନ ଥେ ଏକ ପ୍ରକାର ସେ। ଅବ ଭହାଁ ପର ହମେ କୁଛ ଚିଜେ ନଜର ଆ ରହି ହୈ। ଦେଶ କେ 70 ଜିଲୋଁ ମେ ତୋ ପିଛଲେ କୁଛ ହପ୍ତୋଁ ମେ ୟେ ବୃଦ୍ଧି 150% ସେ ଭି ଜ୍ୟାଦା ହୈ। ବିଧାନସଭାରେ ମଣ୍ଡି ତାତି 5 ଦିନ ହେଲା ଚାଲିପାରୁନି ଗୃହ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାରେ ସମାଧାନ ଲାଗି ଅଡ଼ି ବସୁଛି ବିଜେପି। ଗୃହରେ ବାରମ୍ବାର ଏହି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଛନ୍ତି ବିଜେପି ବିଧାୟକ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପ୍ରଦୀପ୍ତ ନାୟକ, ହେଲେ ସମାଧାନର ସମାଧାନ ହେଲାନି। ଯାହା ସୂଚନା ମଧ୍ୟ ରହିଛି କି ଏହାର ପ୍ରତିବାଦରେ ଆଜି ନବୀନ ନିବାସ ଅଭିମୁଖେ ଯିବେ ବିଜେପି ବିଧାୟକ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ି ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ରାଜ୍ୟରେ ଅନେକ ସମସ୍ୟା ରହିଛି ଯାହାର ସମାଧାନ ହେବା ନିହାତି ଆବଶ୍ୟକ, ଏବଂ ମଣ୍ଡି ସମସ୍ୟା ଏକ ପ୍ରକାର ବଡ଼ ସମସ୍ୟା ହୋଇ ଯଦି କହିବା ରାଜ୍ୟରେ ଉଭା ହୋଇ ଛିଡ଼ା ହୋଇଛି। ଏଭଳି ସ୍ଥିତିରେ ଲଗାତାର 5 ଦିନ ହେଲା ଗୃହ ଚାଲିପାରୁନି, କିନ୍ତୁ ଏହାର କୌଣସି ସମାଧାନର ସୂତ୍ର ପାଇଁ ଯାହା ସୂଚନା ମଧ୍ୟ ରହିଛି କି ଏହାର ପ୍ରତିବାଦରେ ଆଜି ନବୀନ ନିବାସ ଅଭିମୁଖେ ଯିବେ ବିଜେପି ବିଧାୟକ, କ'ଣ ଲାଗୁଛି ଗଲା ପରେ କିଛି ସମାଧାନର ସୂତ୍ର ବାହାରିବ? ଦେଖନ୍ତୁ ବିସ୍ମି, ଲଗାତାର ଭାବରେ 5 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରସଙ୍ଗ ସାମ୍ନାକୁ ଆସୁଛି। ସବୁଠୁ ବଡ କଥା ହେଉଛି ଆପଣ ଦେଖିବେ ଶାସକ ବିରୋଧୀ ନିଜ ନିଜ ଜିଦରେ ଅଟଳ ରହିଛନ୍ତି। ଶାସକ ଦଳ ଜିଦ କରୁଛି ଯେ ବିଧାୟକ ସୁବାସ ପାଣିଗ୍ରାହୀ ଗୃହର ଗାରିମା ଭଙ୍ଗ କରିଛନ୍ତି, ଯେଉଁ ସାନିଟାଇଜର ପିଇ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଦ୍ୱାରା ଗୃହର ଗାରିମା ଭଙ୍ଗ ହୋଇଛି, ସେଥିପାଇଁ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଅନ୍ୟପଟେ ବିରୋଧୀ ଦାବି କରୁଛନ୍ତି ଯେ ଯେପର୍ଯ୍ୟନ୍ତ ସମସ୍ତ ମଣ୍ଡିରୁ ଧାନ ନ ଉଠିବ ସେ ପର୍ଯ୍ୟନ୍ତ ଯାଏ ଗୃହ ଚଳାଇ ଦେବେ ନାହିଁ। ଏଭଳି ପରିସ୍ଥିତିରେ 5 ଦିନ ହେବ ଗୃହରେ ଅଚଳାବସ୍ଥା ଲାଗି ରହିଛି।
ଏହାକୁ ନେଇ ମଧ୍ୟ ଆପଣ ଦେଖିବେ ଗତକାଲି ଗୋଟେ ପ୍ରକାର ହାଇ ଡ୍ରାମା ହୋଇଥିଲା, ଯେତେବେଳେ ବିଜେଡି ବିଧାୟକ ମାନେ ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ବାହାରିଥିଲେ, ପଦଯାତ୍ରା କରିଥିଲେ ଏବଂ ଫ୍ଲାଗମାର୍ଚ୍ଚ କରିବା ସହ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ଜଣାଇଥିଲେ ଯେ ଗୃହର କାଳିଆ ଭଙ୍ଗ ହୋଇଛି। ଅନ୍ୟପଟେ ଆପଣ ଦେଖିବେ ଗତକାଲି ପୁଣି ଥରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କର କିଛି ଦାୟିତ୍ୱ ରହିଛି, ସେ ଆଗକୁ ଆସନ୍ତୁ, ଯେଉଁ ସମସ୍ୟା ବର୍ତ୍ତମାନ ଗୃହରେ ଉପୁଜିଛି ସେ ସମସ୍ୟାର ସମାଧାନ ହେଉ, ଗୃହରେ ଯେଉଁ ଅଚଳାବସ୍ଥା ଲାଗି ରହିଛି ତାର ସମାଧାନ କରାଯାଉ। ଯଦି ଗୃହର ସମସ୍ୟାକୁ ସମାଧାନ ନ କରିବେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗୃହର ନେତା ହିସାବରେ ତାଙ୍କୁ ଦାୟିତ୍ୱ ନ ତୁଲାଇବେ, ତାହେଲେ କେଉଁ ନା କେଉଁଠି ଯେଉଁ କର୍ତ୍ତବ୍ୟ ତାଙ୍କର ରହିଛି ମୁଖ୍ୟମନ୍ତ୍ରୀଙ୍କ ସେଥିରୁ ସେ ନିବୃତ୍ତ ରହୁଛନ୍ତି ବୋଲି ଧରି ନିଆଯିବ। ଏଭଳି ପ୍ରସଙ୍ଗ ଚିଠିରେ ଉଲ୍ଲେଖ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏବଂ ଗତକାଲି ଅପରାହ୍ନରେ ମଧ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ସମାନ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଣ୍ଡି ସମସ୍ୟା ଏବଂ ଯେଉଁ ଗୃହରେ ଅଚଳାବସ୍ଥା ଲାଗି ରହିଛି ତାର ସମାଧାନ ଲାଗି କିଛି ବାଟ ବାହାର କରିବା ପାଇଁ ସମୟ ମାଗିଥିଲେ ଏବଂ ଆଲୋଚନା କରିବା ପାଇଁ ଚାହିଁଥିଲେ, ଯେଉଁଥିରେ ଦର୍ଶାଇଥିଲେ ଯେ ଯେଉଁଠିକି ବି ହେଉ ଆପଣ ନବୀନ ନିବାସ ଡକାନ୍ତୁ କିମ୍ବା ଯଦି ସଚିବାଳୟ ଡକାନ୍ତୁ କିମ୍ବା ଯେଉଁଠି ବି ଡକାନ୍ତୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆମକୁ ସମୟ ଦିଆଯାଉ। କିନ୍ତୁ ଗତକାଲି ସନ୍ଧ୍ୟା ଯାଇ ରାତି ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ଉତ୍ତର ନ ମିଳିବା ଫଳରେ ବିଜେପି ବିଧାୟକ ମାନେ ନିଷ୍ପତ୍ତି ନେଇଛନ୍ତି, ଆଜି ସିଧାସଳଖ ବିଧାନସଭାରୁ ନବୀନ ନିବାସ ଅଭିମୁଖେ ସେମାନେ ଯିବେ, ନବୀନ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତ ଦେଖାଯାଉ ଏଇ ଯୋଉ ବାଦ ବିବାଦ ଭିତରେ ଧାନ ମଣ୍ଡିରୁ କିଭଳି ଉଠୁଛି ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଜଣେ ଚାଷୀ ସମ୍ବଲପୁରରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଏଭଳି ପରିସ୍ଥିତିରେ ଯୋଉ ସମବାୟ ମନ୍ତ୍ରୀ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଯୁକ୍ତି ହେଉଛି ଚଳିତ ବର୍ଷ 61 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠି ସାରିଲାଣି ଏବଂ ଯାହା ଗତ ବର୍ଷ ଅପେକ୍ଷା 19% ଅଧିକ, କେଉଁ ନା କେଉଁଠି ସରକାର ମାନିବାକୁ ନାରାଜ ଯେ ଚାଷୀଙ୍କର ସମସ୍ୟା ରହିଛି, ମଣ୍ଡିରେ ଧାନ ପଡିଛି, ମଣ୍ଡିରେ ଧାନ ନଷ୍ଟ ହେଉଛି, ଏଭଳି ପ୍ରସଙ୍ଗକୁ ସରକାର ମାନିବାକୁ ନାରାଜ ଏବଂ କେନ୍ଦ୍ର ରାଜ୍ୟ ଭିତରେ ଦୋଷାରୋପ ଚାଲିଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବରେ ଆପଣ ଯଦି ଦେଖିବେ ଗ୍ରାଉଣ୍ଡରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଏ ପ୍ରସଙ୍ଗକୁ ବିଧାନସଭାକୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆଣିଥିଲେ, ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ଦାବି ଥିଲା ଚାଷୀମାନଙ୍କର ଯେଉଁ ଧାନ ରହିଛି ତାକୁ ପ୍ରଥମେ ସରକାର ଉଠାନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଶାସକ ଦଳ ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡି ବସିଛି, ଯେଉଁପାଇଁ ଲଗାତାର ହେବ 5 ଦିନ ଗୃହ ଅଚଳ ହୋଇପଡୁଛି ଏବଂ ତା ସହିତ ଅନେକ ପ୍ରସଙ୍ଗ ଏହାରି ଭିତରେ ଆଲୋଚନା ହେବାର କଥା, ସେ ପ୍ରସଙ୍ଗ ମଧ୍ୟ ଆଲୋଚନାକୁ ଆସିପାରୁନାହିଁ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ, ତା ସହିତ ଖର୍ଚ୍ଚ ଦେବା ଆଲୋଚନା, ଏଭଳି ତମାମ ପ୍ରସଙ୍ଗ ଯାହା ବିଧି ବ୍ୟବସ୍ଥା ରହିଛି ବିଧାନସଭାର ସେସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି, ଗୃହ ଗୋଟିଏ ମିନିଟ୍ ପାଇଁ ମଧ୍ୟ ସ୍ୱାଭାବିକ ହୋଇପାରୁନି କିମ୍ବା ଗୃହରେ କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରୁନି। ଯାହା ବିରୋଧୀଙ୍କ କହିବା କଥା, ପ୍ରକୃତ ସମସ୍ୟାକୁ ଲୁଚାଇବା ପାଇଁ ଶାସକ ଦଳ ଏଭଳି ଏକ କହିପାରିବା ବାକ୍ ବିତଣ୍ଡା କରୁଛି, ଶାସକ ଦଳ ଏଭଳି ଏକ ନାଟକବାଜି କରୁଛି ବୋଲି ବିରୋଧୀଙ୍କୁ କହିବା କଥା। ଆପଣ ଦେଖିବେ ରାଜ୍ୟରେ ପରି ସମସ୍ୟା ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମସ୍ୟା ଅଛି ଏବଂ ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଅଛି, ଏଭଳି ଅନେକ ପ୍ରସଙ୍ଗ ରହିଛି ଯାହାକୁ ଲୁଚାଇବା ପାଇଁ, ଯେଉଁ ପ୍ରସଙ୍ଗକୁ ଚପାଇ ଦେବା ପାଇଁ ବିରୋଧୀଙ୍କର ଏହା ହେଉଛି ଶାସକ ଦଳଙ୍କର ଏହା ସୁଚିନ୍ତ ଷଡ଼ଯନ୍ତ୍ର ବୋଲି ବିରୋଧୀ କହିଛନ୍ତି। ବିସ୍ମିତ ଦେଖିବାକୁ ମିଳିଛି, କାହିଁକି ନା ବିଧାନସଭାରେ ମଣ୍ଡି ତାତି ରହିଛି, ଅନେକ ସମସ୍ୟା ମଧ୍ୟ ରହିଛି ଏବଂ ଯେଉଁଥିପାଇଁ 5 ଦିନ ହେଲା ଚାଲିପାରୁନି ଗୃହ। ବହୁତ ବହୁତ ଧନ୍ୟବାଦ ଦିବି ଆପଣ ସମସ୍ତ ସୂଚନା ପାଇଁ। ସମସ୍ତରେ ଛିବିଟିଂ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।